ଚାଲନ୍ତୁ ଚାଷୀ ଭାଇ, ଆଜି ମୋ ଏଇ କ୍ଷତି ଚ୍ୟାନେଲରେ ଜାଣିବା ଅଦା ଚାଷ ବିଷୟରେ। ମୁଁ ଗଣେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ମୋ କ୍ଷତି ଚ୍ୟାନେଲକୁ ଏବଂ ଅଦା ଚାଷ ବିଷୟରେ ଆଜି ଜାଣିବା। ମୁଁ ଆଜି ପହଞ୍ଚି ଯାଇଛି ବୈପାରିଗୁଡ଼ା ବ୍ଲକ, ବୈପାରିଗୁଡ଼ା ପଞ୍ଚାୟତ ଲକ୍ଷ୍ମୀପୁର ଗାଁରେ ଆମର ଜଣେ ଜଣାଶୁଣା ଚାଷୀ ଭାଇଙ୍କ ଗୋଟେ କ୍ଷେତକୁ। ସେ କ୍ଷେତରେ ସେ ଲଗେଇଛନ୍ତି ପାଖାପାଖି 25 ସେଣ୍ଟ ଜାଗାରେ ଅଦା ଲଗେଇଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇ ଚାଷଟି ହେଇଛି। ସେ ଜୁନ୍ ମାସର ପ୍ରଥମ ସପ୍ତାହରେ ସେ ଅଦାକୁ ବିଭିନ୍ନ ଲଗେଇଛନ୍ତି। ସେ ହିଡ଼ କରିଛନ୍ତି, ହିଡ଼ କରିଛନ୍ତି ଆଉ ପାଣି ଯିବା ନିଷ୍କାସନର ଗୋଟେ ସୁବନ୍ଦୋବସ୍ତ କରିଛନ୍ତି। ଏବଂ ଅଦାକୁ ଦେଖନ୍ତୁ ଏ ସୁନ୍ଦର ଭାବରେ ସେ କେମିତି ଲଗେଇଛନ୍ତି, କିଆରି ପାଇ ପାଇ କରିକିନି ଅତି ସୁନ୍ଦର ଭାବରେ ସେ ଯତ୍ନ ନେଇଛନ୍ତି। ବର୍ତ୍ତମାନ ଟିକେ କିଆରିରେ ଘାସ ହେଇଯାଇଛି। ଘାସ ବାଛିବା ପାଇଁ ତାଙ୍କୁ ଟିକେ ବର୍ତ୍ତମାନ ସମୟ ନାହିଁ, ଧାନ କଟାକଟିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆପଣ ମାନେ ଟିକେ ଧ୍ୟାନ ଦେବେ ଆଉ ଅଦାକୁ ଭଲ ଭାବରେ ଉତ୍ପାଦନ ପାଇବା ପାଇଁ ପାଣି ନିଷ୍କାସନର ବ୍ୟବସ୍ଥା କରିବେ ଏବଂ ଘାସ ବଛାବଛି ପାଇଁ ଟିକେ ଆପଣ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି ଏଇ ଯେଉଁ ଚ୍ୟାନେଲରେ, ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଚାଷ ବିଷୟରେ ଏଇଭଳି ଦେଖେଇବି। ଏଇ ଦେଖନ୍ତୁ, ସେଇ 25 ସେଣ୍ଟ ଜାଗାରେ କେମିତି ସୁନ୍ଦର ଭାବରେ ଚାଷଟି କରିଛନ୍ତି ଆଉ ଜଳ ନିଷ୍କାସନର ବି ସେ ସୁବନ୍ଦୋବସ୍ତ କରିଛନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର ଯେ ଅଦା ଚାଷ କରିବା ପାଇଁ ପାଣି ଦରକାର, କିନ୍ତୁ ଅତ୍ୟଧିକ ପାଣି ହେଲେ ଗଛ ତାର ମରିଯିବ ଏବଂ ଯେଉଁ ମୂଳ ସଡ଼ା ରୋଗ ଯେଉଁଟା କୁହନ୍ତି, ମୂଳ ସଡ଼ା ରୋଗ ହେବ। ଏବଂ ଆପଣମାନେ ତାକୁ ଧ୍ୟାନ ଦେବେ। ଏବଂ ଜୁନ୍ ମାସର ପ୍ରଥମ ସପ୍ତାହରେ ଆପଣ ତାକୁ ଇଏ କରିବେ, ମାନେ 2-3 ଓଡ଼ ଚାଷ କରିବେ। ଚାଷ କରିକି ଆପଣ କିଆରି କିଆରି ଏମିତି ପାଇ ପାଇ କରିବେ। କଲା ପରେ ଆପଣ ତାକୁ 20ରୁ 30 ଗ୍ରାମ ଆମର ଯେଉଁ ଅଦା ବିହନକୁ ଆଣି କାଟିବେ। କାଟି ସାରିଲା ପରେ ଗଛ ଗଛ ଦୂରତା 1 ଫୁଟ ବ୍ୟବଧାନରେ ଆପଣ ଲଗାଇବେ। ଲଗାଇଲା ପରେ ଆପଣ ଅତି ସୁନ୍ଦର ଭାବରେ ତାର ଲାଭ ପାଇପାରିବେ। ଆଉ ଗୋବର ଖତ ଦେବେ, ଗୋବର ଖତ ଦେଇକି ଆପଣ ଲଗାଇବା ପାଇଁ ଚେଷ୍ଟା କରିବେ। ଅର୍ଗାନିକ୍ ଭାବରେ ଚେଷ୍ଟା କରନ୍ତୁ ଚାଷ। ଏବଂ ଅର୍ଗାନିକ୍ ୱେରେ ଯଦି କରାଯାଏ ତାହେଲେ ଆପଣ ଅଧିକ ଲାଭବାନ ହେବେ ଏବଂ ଆପଣଙ୍କର ଅଦାର ବି ଚାହିଦା ରହିବ। ଏଇଠି ଦେଖନ୍ତୁ ଆପଣ, ଏଇ ଯେଉଁ ଜାଗାଟା ପ୍ରଥମ ଫେଜ୍ଟା ଏଇଠି ଆଣିକି ସେ ଭାଇ ଆମର ଗୋବର ଖତ ପକାଇଥିଲେ, ସେଥିପାଇଁ ଏଇ ଯେଉଁ ଜାଗାଟା ହେଉଛି ଗଛ ଗୁଡ଼ିକର ଗ୍ରୋଥ୍ ହେଉଛି କେତେ ସୁନ୍ଦର ଭାବରେ ହେଇଛି। ଆପଣ ଭାବନ୍ତୁ, ସେଇ ହିସାବରେ ଯଦି ଆପଣ ଗୋବର ଖତ ଦିଅନ୍ତି ଏବଂ ଅର୍ଗାନିକ୍ ୱେରେ ଆପଣ ଚାଷ କରନ୍ତି ତାହେଲେ ଗଛ ଗୁଡ଼ିକ ଅତି ସୁନ୍ଦର ଭାବରେ ବଢ଼ିବ ଏବଂ ଏହାର ଆପଣ ଲାଭ ପାଇପାରିବେ। ଆମ ଏଇ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣ ଜାଣିଥିବେ ଗୋବର ଖତ ଟିକେ ଇଜିରେ ମିଳିଯାଏ ଏବଂ ସେଥିପାଇଁ ଭାଇ ଆମର ଏଇ 25 ସେଣ୍ଟ ଜାଗାରେ ଅତି ସୁନ୍ଦର ଭାବରେ ଚାଷ କରୁଛନ୍ତି। ଦେଖନ୍ତୁ ଟୋଟାଲ୍ ଭ୍ୟୁ ଏଇ ଯେଉଁ ଚ୍ୟାନେଲ୍ ମୁଁ ଦେଖାଉଛି। ଭିଡ଼ିଓଟି ଆପଣଙ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇଭଳି ବିଭିନ୍ନ ଚାଷ ବିଷୟରେ ଜାଣିବା ପାଇଁ ମୋର ଚ୍ୟାନେଲ୍ କ୍ଷତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ମୁଁ ଏଇଭଳି ବିଭିନ୍ନ ପ୍ରକାର ଚାଷ ବିଷୟରେ ଜଣାଇବି। Thank you.